ଆପଣମାନେ ଜାଣିଛନ୍ତି କି ତଡ଼କା ବା ମିକ୍ସ ଡାଲ୍ ତଡ଼କା ପ୍ରୋଟିନ୍, ଫାଇବର, ୱେଟ୍ ମ୍ୟାନେଜମେଣ୍ଟ ଆଉ ଡାଇଜେସନର ଗୋଟେ ଗୁଡ୍ ସୋର୍ସ। ଆଉ ଆପଣ ନିଜେ ବି ଦେଖିଥିବେ ଛୋଟ ଛୁଆମାନେ ଡାଲି ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ, କିନ୍ତୁ ମିକ୍ସ ଡାଲ୍ ତଡ଼କା, ଢାବା ତଡ଼କା ଖାଇଦିଅନ୍ତି। ଢାବାର ତଡ଼କା ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ଢାବାର ଅଣ୍ଡା ତଡ଼କାର କଥା ହିଁ ଅଲଗା। ଢାବା ଷ୍ଟାଇଲରେ ତଡ଼କା ବନେଇବା ମୋତେ ବହୁତ ଇଜି। ତେବେ ଆଉ ଢାବାରୁ ତଡ଼କା ନ କିଣି ଚାଲନ୍ତୁ ଘରେ ତିଆରି କରିବା ଆଜି ଅଣ୍ଡା ତଡ଼କା, ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଆସିବ। ବଡ଼ରୁ ଛୋଟ ସମସ୍ତେ ହାତ ଚାଟି ଖାଇଦେବେ। ତେବେ ରେସିପିଟି ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ନମସ୍କାର, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିଜନ୍ସ ଆଣ୍ଡ ବାଇଟ୍ସରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତେବେ ଏଇଠି ଦେଖନ୍ତୁ ତଡ଼କା ବନେଇବାର ଡାଲିମାନଙ୍କର ମେଜରମେଣ୍ଟ। ଏଇଠି ମୁଁ ପାଖାପାଖି 1 କପ୍ ବୁଟ ଡାଲି ନେଇଛି। ତେବେ କୌଣସି ବି ଡାଲି ନଥିଲେ ଚଳିବ, କିନ୍ତୁ ବୁଟ ଡାଲି ତଡ଼କାରେ ମଷ୍ଟ ପକାଇବେ। ତା ସହିତ ମୁଁ ଏଇଠି ପାଖାପାଖି 1/2 କପ୍ର ଅଧା ଗୋଟା ମୁଗ ନେଇଛି। ଆପଣଙ୍କ ପାଖରେ ଯଦି ଗୋଟା ମୁଗ ନାହିଁ ତେବେ ଫାଳ ମୁଗ ମଧ୍ୟ ପକାଇ ପାରିବେ। ଏବେ ସେଇ ସେମ୍ ମେଜରମେଣ୍ଟରେ ମୁଁ ଏଇଠି ଗୋଟା ମସୁର ନେଇଯାଇଛି। ଆପଣଙ୍କ ପାଖରେ ଯଦି ଗୋଟା ମସୁର ନାହିଁ ତେବେ ଫାଳ ମସୁର ମଧ୍ୟ ପକାଇ ପାରିବେ। ମସୁର ଡାଲି ପକାଇବା ଦ୍ୱାରା ଆମର ଗ୍ରେଭି ବହୁତ ଭଲ ଆସିଥାଏ। ପୁଣି ତା'ର ସେମ୍ ମେଜରମେଣ୍ଟରେ ମୁଁ ଏଇଠି ଫାଳ ବିରିକୁ ମଧ୍ୟ ନେଇଛି। ଆପଣଙ୍କ ପାଖରେ ଯଦି ଫାଳ ବିରି ନାହିଁ ତେବେ ଗୋଟା ବିରି ମଧ୍ୟ ପକାଇ ପାରିବେ। ତା ସହିତ ଆମେ ସେଇ ସେମ୍ ମେଜରମେଣ୍ଟର କିଡନୀ ବିନ୍ସ ମାନେ ରାଜମା ନେଇଯିବା। ଏବେ ଡାଲିକୁ ମୁଁ ଭଲସେ ମିକ୍ସ କରି ନେଇଛି। ଆପଣ ଦେଖିପାରୁଥିବେ ମେଜରମେଣ୍ଟରେ ଆମର ବୁଟ ଡାଲିର ପରିମାଣ ବହୁତ ରହିଛି। ତା ସହିତ ଅଲଗା ଡାଲି ବା ରାଜମାର ପରିମାଣ ସେମ୍ ରହିଛି। ଆପଣ ଚେଷ୍ଟା କରିବେ ବୁଟ ଡାଲିର ପରିମାଣକୁ ଅଧିକ ରଖିବା ପାଇଁ। ତଡ଼କାରେ ଆପଣ ଅଲଗା ଡାଲି ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ବୁଟ ଡାଲି ନିହାତି ପଡ଼ିବ। ଆଉ ବୁଟ ଡାଲିର ପରିମାଣ ସଦାବେଳେ ଅଧିକ ରଖିବେ। ଏବେ ତଡ଼କାକୁ ମୁଁ ଭଲସେ 5-6 ଥର ଧୋଇ ଦେଇକି ତାକୁ 5-6 ଘଣ୍ଟା ଛାଡ଼ି ଦେଇଛି ବତୁରିବା ପାଇଁ। ତେବେ 5-6 ଘଣ୍ଟା ଛାଡ଼ି ସାରିଲା ପରେ ବତୁରିବା ପାଇଁ ଆପଣ ଏଇଠି ଦେଖିପାରୁଥିବେ ସମସ୍ତ ଡାଲି ଗୁଡ଼ାକ ପୁରା ବତୁରି ସାରିଛି। ଏବେ ଚାଲନ୍ତୁ ତଡ଼କାର ପ୍ରିପାରେସନ୍ କରିନେବା। ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର 2ଟା ପିଆଜ, ତା ସହିତ ମିଡ଼ିୟମ୍ ସାଇଜ୍ର ଟମାଟୋ ଗୋଟେ ଆଉ 2ଟି ଲଙ୍କାକୁ ଟିକ୍ ଟିକ୍ କରି କାଟି ନେଇଛି। ଆପଣ ଚାହିଁଲେ ଗୋଟା ରସୁଣକୁ ଟିକ୍ ଟିକ୍ କାଟିପାରିବେ, ଅଦାକୁ ମଧ୍ୟ ସେହିପରି ଭାବରେ ଟିକ୍ ଟିକ୍ କାଟିପାରିବେ। ମୁଁ ଏଇଠି ଅଦା ରସୁଣ ପେଷ୍ଟ ବ୍ୟବହାର କରିଛି, ଯାହାକି ମୁଁ 2ଟି ରସୁଣ ଆଉ 1 ଇଞ୍ଚ ଅଦାକୁ ବ୍ୟବହାର କରି ଅଦା ରସୁଣ ପେଷ୍ଟ ତିଆରି କରିନେଇଛି। ଏବେ ମୁଁ ଡାଲି ଗୁଡ଼ାକ ସିଝେଇ ନେଇଛି ଗୋଟେ ପ୍ରେସର କୁକର ମାଧ୍ୟମରେ। ପ୍ରେସର କୁକରରେ ମୁଁ 2ଟି ହୁଇସିଲ୍ ଦେଇକି ହାଇ ଫ୍ଲେମ୍ରେ ମୁଁ ତଡ଼କାକୁ ସିଝେଇ ନେଇଛି। ତା ସହିତ ଅଳ୍ପ କିଛି ଲୁଣକୁ ମୁଁ ପକାଇ ନେଇଛି, ଯେଉଁଦ୍ୱାରା କି ଆମର ତଡ଼କା ଭଲସେ ସିଝିଯିବ। ଏବେ କଡ଼େଇ ଗରମ କରି ମୁଁ ସେଇଥିରେ ତେଲ ଗରମ କରିଦେଇଛି। ଆଉ ତା ସହିତ ସେଇଥିରେ ଅଳ୍ପ କିଛି କସ୍ତୁରୀ ମେଥିକୁ ପକାଇ ନେଇଛି। କସ୍ତୁରୀ ମେଥି ପକାଇବା ଦ୍ୱାରା ଆମର ତଡ଼କାର ବାସ୍ନା ଭଲ ଆସିଥାଏ, ତା ସହିତ ସ୍ୱାଦ ମଧ୍ୟ ବହୁତ ଭଲ ଆସିଥାଏ। ଏବେ ସେଇଥିରେ ମୁଁ କାଟି ରଖିଥିବା କଞ୍ଚା ଲଙ୍କା ଆଉ ପିଆଜକୁ ପକାଇ ତାକୁ ଭଲସେ ଭାଜି ନେଇଛି।
एबे देखंतु पियाज आमर लाल हो गलानी भलसे भाजी हो गलानी। एबे मु रखिथिबा बटा मसला माने अदा रसुण पेस्ट को पकई नउछि आ ताको भलसे कंचा बास्ना जीवा पर्यंत ताको भलसे भाजी नउछि। आपण चाहिले एठी अदा रसुण पेस्ट न पकईकी आमर रसुण आउ अदा को टिक टिक काटिकी फुटई पारिबे, जो द्वारा कि बहुत भल बास्ना आसी थाए। अदा रसुण पेस्ट को मु अल्प समय भलसे कषि सारा पर मुझे गुंड मसला व्यवहार करिछि। एइटे पाखापाखि मु 1 टीस्पून अधा हलदी गुंड व्यवहार करिछि। ता सहित 1 टीस्पून लंका गुंड, एइटे मु कलर लंका गुंडर व्यवहार करिछि। ता सहित 1 टीस्पून धनिया गुंड आ 1 टीस्पून जीरा गुंड को पकई मु भलसे मसला को कषि नैछि। लो फ्लेम रे रखी आपण अल्प किछि पानी देकी मसला को भलसे सिझिया पई देबे, भलसे कुक होवा पई देबे आ ताको भलसे कषि नेबे। तेबे एठी आपण देखि पारुथिबे मसलारू तेल अलग हो गलानी। एबे आमे काटी रखिथिबा टमाटो को सेइथिरे पकाइबा आ स्वाद अनुसार लूण दबा। तेबे लूण दबा द्वारा टमाटो मध्य हमर सिझी जिवो। एबे देखंतु एई पटे आमर तड़का मध्य रेडी हो गलानी, जोटा कि बेसी आमर सिझी नाही किंतु पूर्ण रूप से सिझी किंतु घोल भी हेई नाही। एबे आपण देखि पारुथिबे हमर मसला पूर्ण रूप से रेडी हो सारलानी। एबे आमे रखिथिबा बा सिझेई रखिथिबा तड़का को सेथिरे पकाइबा आ ताको भलो से फुटेई नबा। पाँच रु 10 मिनिट मुझे तड़का को भल से कुक होगापी देती ताको भल से मीडियम फ्लेम रे फुटे नहीं, जहाँफल कि ये आपणकर रेडी हो गला साधा तड़का ढाबा स्टाइल पूरा पूरा भेज तड़का। किंतु जेहेतु आमे ये अंडा तड़कार प्रस्तुत करूँ मुझे कड़े बाहर करके आ गोटे जगह को नहीं जाऊँगी। आपण देखिपे पूरा आमर ढाबा स्टाइल पूरा कलर रे आसी
ଡାଲି ଗୁଡ଼ାକ ବିଲକୁଲ ବି ଘଳ ହେଇନାହିଁ, ଗୋଟା ଗୋଟା ରହିଛି। ଯେହେତୁ ଆମେ ଏଇଠି ନନଭେଜ୍ ତଡ଼କା ବା ଅଣ୍ଡା ତଡ଼କା ବନଉଛେ, ସେଇଥିପାଇଁ ମୁଁ ଏଇଠି ତଡ଼କାକୁ ବାହାର କରି ନେଇଛି। ଆଉ ସେଇ କଡ଼େଇକୁ ପୁଣି ସଫା କରିକି ସେଇଥିରେ ଅଳ୍ପ କିଛି ତେଲକୁ ଗରମ କରି ନେଇଛି। ତେବେ ତେଲ ଗରମ ହେଇସାରିଲା ପରେ ମୁଁ ସେଇଥିରେ ଅଣ୍ଡା ଫଟେଇକି ସେଇଥିରେ ପକାଇ ନେଉଛି ଆଉ ତାକୁ ଭୁଜିଆ ପ୍ରସ୍ତୁତ କରି ନେଉଛି। ଆପଣଙ୍କ ଇଚ୍ଛା ମୁତାବକ ଆପଣ ଏଇଥିରେ ଅଣ୍ଡାର ପ୍ରୟୋଗ କରିପାରିବେ, ଯେତିକି ଅଣ୍ଡା ଚାହୁଁଛନ୍ତି ସେତିକି ପକାଇ ପାରିବେ। ତେବେ ମୁଁ ଏଇଠି 5ଟି ଅଣ୍ଡା ନେଇଛି ଆଉ ତା ସହିତ ସ୍ୱାଦ ମୁତାବକ ଲୁଣ ମଧ୍ୟ ଦେଇଛି। ଲୁଣ ଦେଇକି ମୁଁ ଭଲସେ ତାକୁ ଭାଜି ନେଉଛି ଆଉ ତାକୁ ଭୁଜିଆ ରେଡ଼ି କରିଦେଉଛି। ତେବେ ଅଣ୍ଡାକୁ ମୁଁ ଭଲସେ ଭାଜି ନେଇ ସାରିଲା ପରେ ମୁଁ ସେଇଥିରେ ଅଳ୍ପ କିଛି ଲଙ୍କାଗୁଣ୍ଡର ବ୍ୟବହାର କରୁଛି। ମନେ ରଖିଥାନ୍ତୁ, ଏଇଠି ମୁଁ କେବଳ କଲର୍ ଲଙ୍କାଗୁଣ୍ଡର ବ୍ୟବହାର କରିଛି। ତା ସହିତ ଅଳ୍ପ କିଛି କସ୍ତୁରୀ ମେଥିକୁ ମଧ୍ୟ ମୁଁ ପକାଇ ନେଇଛି, ଯାହାଫଳରେ କି ଆମର ତଡ଼କାଟି ଆଇଁଷିଆ ବାସ୍ନା ହେବ ନାହିଁ। ଏବେ ଦେଖନ୍ତୁ ଆମର ଭୁଜିଆ ଭଲସେ ରେଡ଼ି ହେଇସାରିଛି। ଏବେ ଆମେ ରଖିଥିବା ଆଗରୁ ତଡ଼କାକୁ ସେଇଥିରେ ପକାଇ ନେବା ଆଉ ତାକୁ ଭଲସେ ଅଣ୍ଡା ଆଉ ତଡ଼କାକୁ ଭଲସେ ମିକ୍ସଅପ୍ କରିନେବା। ଏଇଠି ପାଖାପାଖି ମୁଁ 5 ମିନିଟ୍ ଛାଡ଼ି ଦେଇଛି ଆମର ତଡ଼କାକୁ ଫୁଟିବା ପାଇଁ, ଯଦ୍ୱାରା କି ଆମର ଅଣ୍ଡାର ଫ୍ଲେଭର୍ ସବୁଆଡ଼େ ଆସିବ ଭାରି ତଡ଼କାରେ। ଫୁଟି ସାରିଲା ପରେ ପାଖାପାଖି 5 ମିନିଟ୍ ପରେ ଆମର ଏଇଠି ପ୍ରସ୍ତୁତ ହୋଇଗଲା ଅଣ୍ଡା ତଡ଼କା, ପୁରା ଢାବା ଷ୍ଟାଇଲ୍ର। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବା ଯୋଗୁଁ ଧନ୍ୟବାଦ।